ପ୍ରବଳ ହଟ୍ଟଗୋଳରେ ସରିଲା ଚୁନାକଣ ବିଜ୍ଞାପିତ ଅଞ୍ଚଳ ପରିଷଦରେ କଳାହାଣ୍ଡି ଜିଲ୍ଲା ଚୁନାକଣ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅନାସ୍ଥା ଭୋଟ ଗ୍ରହଣ ଅନୁଷ୍ଠିତ ବାରଟି ୱାର୍ଡ ବିଶିଷ୍ଟ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡ଼ିର ଦଶ ଜଣ କାଉନ୍ସିଲରଙ୍କ ସମେତ ବିଜେପିର ଦୁଇ ଜଣ କାଉନ୍ସିଲର ରହିଛନ୍ତି ବିଜେପିର ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ ଥିବାବେଳେ ବିଜେଡ଼ିର ଦଶ ଜଣ କାଉନ୍ସିଲର ବିଜେପି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହଠାରେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ ମହାରଣାଙ୍କ ଉପସ୍ଥିତିରେ ସମସ୍ତ ଦଶ ଜଣ ବିଜେଡ଼ି କାଉନ୍ସିଲର ଅନାସ୍ଥା ଭୋଟିଂରେ ଅଂଶଗ୍ରହଣ କରିଥିଲେ ଅନାସ୍ଥା ପ୍ରସ୍ତାବ ପାଇଁ ଜିଲ୍ଲାପାଳ ଆଜି ସକାଳ ଏଗାରଟାରେ ସମୟ ଧୈର୍ଯ୍ୟ କରିଥିବା ବେଳେ ଭବାନୀପାଟଣା ଜୁନାଗଡ଼ ଜାରିଙ୍କ ଛକଠାରେ ରାସ୍ତାରୋକ ଯୋଗୁଁ ନିର୍ବାଚନ ଅଧିକାରୀ ପହଞ୍ଚିବାରେ ଡେରି ହୋଇଥିଲା ଯାହାଫଳରେ ବିଜେପି ସମର୍ଥକମାନେ ଜୁନାଗଡ଼ ଅଞ୍ଚଳ ପରିଦର୍ଶନ କାର୍ଯ୍ୟାଳୟ ଗେଟ୍ ସାମ୍ନାରେ নির্বাচন অধিকারী অটক রাখি ফলে বিজেপি এবং বিজেডি সমর্থক মানুষের ধস্তধস্তি পরি পুলিশ্র হস্তক্ষেপে নির্বাচন অধিকারী কার্যালয় ভিতরক আস্তেপরে অনাস্থা ভোটিং আগত হয়েছিল এই বিজ্ঞাপিত অঞ্চল পরিষদে আগর দুইথর অনাসা হবার কিন্তু নির্বাচন অধিকারী অনুপস্থিতি লাগি লাগিয়ে বাতিল বা বর্তমান এবার তৃতীয়থর অনাস্থা প্রস্তাব আগত হয়ে পড়ে બીચુ જનતા દળા સીપિરારે ખુસીરા મહાલ દેખીવા કુમળી થીલા જુનાકડરુ કીસં સરમાં કરી પોટ એકેન ન્યોસ